ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ। ଭବିଷ୍ୟତକୁ ଭୟ ସୃଷ୍ଟି କଲେ ମନରେ ଭୟ ସୃଷ୍ଟି ହୁଏ। ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଯାଏ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖୁନ୍, ସକାଳୁ ସକାଳୁ ପୁରା ମୋର କାମରେ ମୁଇଁ ଲାଗି ପଡ଼ିଲିନ ଏଇଟା। ଆଉ ଏଇଟା ବିନା ଗାଧି କରି ମୁଇଁ ନାସ୍ତା ଆଜିକା ବନଉଛେ ଫାର୍ଷ୍ଟ ଟାଇମ୍। ଆଉ ମୁଇଁ କେବେ ଏନ୍ତା ବିନା ଗାଧି କରି ନାସ୍ତା ନାଇଁ ବନେ, ମୋତେ ଟିକେ ଗାଧନେ ଗାଧଲେ ଭଲ ଲାଗେ। ତ ଏଇଟା ଆଜିକା ବର୍ଷା ହଉଥିଲା ବେଲେ କିନି, ବର୍ଷା ତ ହଉଥିଲା ହଉଥିଲା ଲାଇନ୍ ବି ନେଇଥାଇ, ତ ମୁଇଁ ଗାଧି ଯିବାର ଖାଲି ଚିନ୍ତା କରୁଥିଲି ଆଜିକା। ଆଉ କାଣା କି ଇହାଦେ ଟିକେ ବନ୍ଧ ହେ କିନି, ପ୍ୟାଣ୍ଟ ଟିକେ ମଇଲା ହଉଛେ, ତ ହେଥିଲାଗି ଟିକେ ଗାଧି ଯିବାର୍କେ ବନ୍ଧକେ ଟିକେ ପସନ୍ଦ ନାଇଁ ଲାଗ୍ବାର୍, ବାକି ବାଧ୍ୟ ହେଇକରି ଯିବାର୍କେ ପଡ଼୍ସି। ତ ଦେଖୁଛେ ଲାଇନ୍ ନେ ଆସିଲେ ଫେର୍ ଜିମି। ତ ଏଇଟା ଦେଖୁନ୍, ମୁଇଁ ବନଉଛେ ପାରୁଟିର ପକୁଡ଼ି, ଯେନ୍ଟାକି କିନି ଆଜ୍ଞା ବୋଲେ ପକୁଡ଼ି କର ବୋଲିକରି, ବାକି କିନି ମୁଇଁ ଏନ୍ତା ବାକି ପକୁଡ଼ି ନେ ବନେଇକରି ଭାବିଲି। ପାରୁଟି ଯେନ୍ ଅଛେ ନୂଆ ବ୍ରସ୍ କି ଅନା ହେଇଥିଲା, ବାକି ଟିକିଏ ବି ନାଇଁ କେଇତେ, ତ ଭାବିଲି ସେଟାକେ ହିଁ ବେସନ ଦେଇକରି ଛାନି ଦେସି ବୋଲିକରି। ଆଉ ଏଦିନ ଆଲୁ ଦେଇକରି କରସନ୍, ବାକି କିନି ମୁଇଁ ଭାବିଲି କିଛି ନାଇଁ ଦିଏ, ସାଧା କରିଦେସି ବୋଲି। ଆଉ ପିଆଜ ଟିକେ କାଟିକରି ମିର୍ଚା ଗୁଣ୍ ଆଉ ନୁନ୍ ଆଉ ସୁଢ଼ା ଟିକେ ଦେଇକରି ଗୁଲି ଦେଲି ବେସନ୍କେ। ଆଉ ହେଟା ତେଲ ଗରମ କରିଦେଇଛେ, ଆଉ ପାରୁଟିକେ ଏଇଟା ଦୁଇ ଦୁଇ ଫାଲ୍ କରି କରି କାଟି ଦେଇଛେ। ଆଉ ଏଇଟା ଦୁଇ ଦୁଇ ଫାଲ୍ କଲେ ଭଲ ହେସି, ଆଉ ଏଦିନ ଆଲୁ ପୁରା ଦେଇକରି କଲେ ଭଲ ହେସି। ତମେ ଆଉ ଦିନେ କେବେ କଲେ ଆଲୁ ଦେଇ କରି କରି ଦେଖାମି ଆପଣମାନଙ୍କୁ, ମୁଇଁ କେନ୍ତା କରସି ଯେ। ଆଉ ଏଇଟା ଆଜିକା ସାଧା ସିମ୍ପଲ କରି କରିଦେଇଛେ, ବାକି ବହୁତ ହି ଟେଷ୍ଟି ଲାଗ୍ସି ଏନ୍ତା କରି ବନାଲେ ବିଲ। ତାପରେ ଦେଖୁନ୍ ଏଟା ପେନ୍ ଏନ୍ତା ଜହ ହେଇଯାଉଛେ ବୋଲେ ମୁଇଁ ଟିକେ ହାତେ ଧରିକରି କରୁଛେ, ନାଇଁ ତ ଫେର ପେନ୍କେ ଅଲଗେଇ ଦେସି ହାତେ ରଖିଥିଲେ। ତାପରେ ଏଇଟା ମୋର ତେଲ ଟିକେ ଗରମ ହେଇଗଲା, ତ ଦେଖୁନ୍ ଏନ୍ତା। ଆଉ ଟିକେ ମିଡ଼ିୟମରେ କରିଦେମା, ବେଶୀ ହାଇ କଲେ ପୁରା ଜଲି ଯାଏସି। ତ ଏଇଟା ମୁଇଁ ଭାବିଲି କେତେଟା ଧରବା ବୋଲିକି ଟିକେ ଦେଖୁଥିଲି, ତ ତିନ ତିନିଟା ଧରବା, ବାକି ମୁଇଁ ଦୁଇ ଦୁଇଟା ଦେଇଛେ। ତାପରେ ଏଇଟା ମୋର ଝି ପଲେଇ ଆସିଲାନ, ଆଉ ଆମ ନିନି ଦେଖୁନ୍ ଏଇଟା ଜୁଗିଛେ ଖାଇବାର୍କେ। ଆଉ କେତେ ବଢ଼ିଆ, ତାହାକେ ଭଲ ଲାଗୁଥିଲା, କାହିଁ ଲାଗି କିଛି ବି ଜିନିଷ୍ ନିଆ ଦିଆ ହେଇଥାଇ, ପିଆଜ ଦେଇଛେ ବୋଲିକରି ସେ ଜାନିନି, ଆଉ କମ୍ ଦେଇଥିଲି, ଦୁଇଟାକେ ଖାଲି କାଟି ଦେଇଥିଲି ବୋଲେ ସେ ଜାନି ବି ନାଇଁ ପାରିଲା ମୁଇଁ ପିଆଜ ଦେଇଛେଁ ବୋଲିକରି। ତ ଏଇଟା ବେସନରେ ଖାଲି ଗୁଲି କରି ଏନ୍ତା କରିଦେଇଛନ୍ ବୋଲିଥିଲା। ତାପରେ ଏଇଟା ଦେଖୁନ୍, ମୋତେ ଦିଅ ଖାଇମି ଖାଇମି ବୋଲା, ଆଉ ଏଇଟା ମୁଇଁ ଟମାଟୋ କେଚପ୍ରେ ତାହାକେ ଦେଇଦେଉଛେ, ସବୁ ମୁଇଁ ଇହାଦେ ଛାନିଦେମି। ତ ଦେଖୁନ୍ ହେଇଗଲା ମୋର ବ୍ରେଡ଼ ଚପ୍, ଆଉ ଇଟା ଦେଖୁନ୍ କାଢ଼ି ଦେଇଛେଁ, ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର ଜେ ମା ସମଲେଇ, ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମର୍ପୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ମୁଇଁ ଗାଧି ଗୁଧା କରି ଇହାଦେ ପଲେଇ ଆସିଲି ନ, ନାସ୍ତା ବି କରି କୁରା କରି ହିଁ ଯେଇଥିଲି ଆଜିକା। ଆଉ ଟାଇମ୍ ହେଲା ନ 10, ଆଉ ମୁଇଁ ଇହାଦେ ଗାଧି କରି ହେଉଛେ ଶାଢ଼ୀ ନକେ, ଆଉ ଟିକେ ପାଉଡ଼ର ଟିକେ ମାଖିଲି, ଆଉ ଇହାଦେ ଭାବିଲି ରନ୍ଧାବଢ଼ା ଟିକେ କରିଦେସି ବୋଲିକରି। ଥଣ୍ଡା ଲାଗୁଛେ, ଆଉ ସକାଳୁ ଟିକେ ମୋବାଇଲ ଦେଖୁଥିଲି ବେଲେ କିନି, ଆଜି ବେଶୀ କାମ କିଛି ନାଇଁଥାଇ ବେଲେ ମୋବାଇଲ ଦେଖୁଥିଲି, ଯେ ମୋର ହେଁ ଦରଦ କରୁଛେ। ଆଉ ତ ଚାଲୁନ୍ ଫେ ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା। ଆଉ ମୁଇଁ ଆଜିକା ରାନ୍ଧ୍ମି ସେମି ତରକାରୀ, ତ ମୁଇଁ ଆପଣମାନଙ୍କୁ ସବୁ ଦେଖାମି ସେମିର ରେସିପି କେନ୍ତା ମୁଇଁ ରାନ୍ଧ୍ସି ଯେ ସେମି ତରକାରୀ। ଆଉ ବିମ୍ ଭାଜ୍ମି, ଆଉ କାଣା ରାନ୍ଧ୍ମି କି ଆନି ଦେଖୁ କେତେ କେତେ କାଁ କାଣା ଆଙ୍କି ଯାଉଛି ଯେ। ତ ଚାଲୁନ୍ ଫେ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଆଉ ମୁଇଁ ଶାଲ୍ଟେ ଉଡ଼୍ମି। ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗୁଛେ ବେଲେ ଆପଣମାନଙ୍କୁ ତ ଲାଇକ୍ଟେ କରିଦେଉଁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେଉନ୍, ଯେନ୍ମାନେ କି ସେମାନେ ବି ମୋର ଭିଡ଼ିଓ ଦେଖିପାରିବେ, ଆଉ ମୋତେ ବି ଟିକେ ସପୋର୍ଟ ମିଲ୍ବା। ଆଉ ଇହାଦେ ମୋର ଭିୟୁ ପୁରା ବହୁତ କମିଯାଇଛେ, ଆଉ ମୁଇଁ କାଣା କି ଟିକେ ଡିଷ୍ଟର୍ବ କରୁଛେ ବେଲେ ମୋର ଭିଡ଼ିଓ ଟିକେ ହେତ୍କି ଦେଖିନି ଲୋକ୍ ନାଇଁ ଦେଖ୍ବାର୍, ଇହାଦେ କମେଇ ଦେଇଛନ୍, ଭିୟୁ କମିଯାଉଛେ ମୋର ଇହାଦେ। ଯଦି ଡେଲି ବ୍ଲଗିଂ କଲେ ଠିକ୍ ହେସି, ବାକି ମୁଇଁ ଡେଲି ବ୍ଲଗିଂ ନାଇଁ କରିପାର୍ବାର୍ ବେଲେ କିନି ହେଥିର୍ଲାଗି ମୋର ଭିୟୁ ଟିକେ କମିଯାଉଛେ। ତ ମୁଇଁ ଚାହୁଁଛେ, ଏଇଟା ଚେଷ୍ଟା କରୁଛେ ଏଥର ଡେଲି ବ୍ଲଗିଂ କର୍ମି ବୋଲିକରି। ତ ଯେତେ ବି ହେବା ଜାଣା ବି ହେବା ମୁଇଁ ଆପଣମାନଙ୍କୁ ସବୁକିଛି ସେୟାର କର୍ମି ଏଥର, ଯେନ୍ତା କହିଲେ ପୁରା ଭାବି ଦେଇଛେ ଯେ ଏଥର ପୁରା ପକ୍କା ଡେଲି ବ୍ଲଗିଂ କର୍ମି, ଆଉ କାହାର କଥା ନାଇଁ ଶୁନେ। ଆଉ ଗଲା ଭିଡ଼ିଓରେ ଆପଣମାନେ ମୋତେ କହିଥିଲେ ଯେ ଏନ୍ତା ବାକି ଲୁ ବାହାରିବାର କଥା ଶୁଣିଲେ କିଛି ନାଇଁ କେଁ ଲାଭ ଦେବା ବୋଲିକରି, ନିଜେ ଯେନ୍ଟା କର୍ବାର କଥା କର ବୋଲିକରି, ଆଉ ବହୁତ ଭଲ ଲାଗ୍ଲା ସମସ୍ତେ ସପୋର୍ଟ କଲେ। ତ ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଆଉ ଯିଏ ମୋତେ କହିଥିଲା ଆକ୍ଚୁଆଲି ସେ ଭିଡ଼ିଓ ୟୁଟ୍ୟୁବ୍ ବାବଦରେ କିଛି ନାଇଁ ଜାନି,
ଆଉ ୟୁଟ୍ୟୁବ୍ ବି ଦେଖେ ନାହିଁ, ସେ ଖାଲି ଥରେ ଦୁଇ ଥର ମୋର ଭିଡ଼ିଓ ଦେଖିଛେ ବିଚିରି, ଆଉ କହେସି ମୋତେ ସବୁଦିନ ପଦେ ପଦେ କହୁତ, ତାର କଥାକେ ଶୁଣିଲେ ଆରୁ କାଣା ମୁଇଁ ଚଲିପାରିମି କେ। ତ ଛାଡ଼ନ୍ ସେ ସବୁ କଥା, ତ ଚାଲନ୍ ଫେର୍ ବ୍ଲଗିଂଟା ଷ୍ଟାର୍ଟ କର୍ମା ଆଉ କାମ ଧାମ ବିଲା ଷ୍ଟାର୍ଟ କର୍ମା। ତ ଫାଷ୍ଟ ଖୁରିଙ୍ଗନା ଟିକେ ରଖିଦେସି ଆଉ ପେନ୍ ପୁନା ଟିକେ ବସାମି ଆଉ ତାପରେ ରନ୍ଧାବଢ଼ା କରିମି। ତ ଦେଖୁନ୍ ଇଟା ମୋର ମେସିନ୍ ଷ୍ଟାର୍ଟ ହେଇଗଲାନ, ଆଉ ଇନୁ ମୁଇଁ କିନି ସ୍ପ୍ରିଡ୍ ଯଦି କରିଦେସି ଇନେ ମୋର ମୋତେ ହସା ଲାଗ୍ସି, କାଣା କି ମୁଇଁ ମେସିନ୍ ବାଗି ଇଆଡ଼କେ ସିଆଡ଼କେ ଇଆଡ଼କେ ସିଆଡ଼କେ ହଉଥିସି, ତ ମୋତେ ଦୁଇଟେ ହସା ଲାଗ୍ସି ଇଟା ଦେଖିଲେ। ଏଇଟା ଦେଖୁନ୍ ସବ୍କେ ଥୋଇଦେଲି ନ ମୁଇଁ, ଆଉ ଏଇଟା ମୁଇଁ ବନୁଛେ ଚାହା, ଆଉ ଇଆଡ଼େ ବସେଇ ଦେଇଛେ ମୁଇଁ ପେନ୍, ତାପରେ ଚାହା ଟିକେ ପିଇମି, ଚୋଲ ଯୋଡ଼େ ବାଛ୍ମି। ଏଇଟା ଦେଖୁନ୍ ମୁଇଁ ବାହାରକେ ଆସିନି କରି ଚାହା ପିଉଛେ, ଆଉ ବାଦଲ କରୁଥିଲା କେତେ ଥଣ୍ଡା ଲାଗୁଥିଲା, ଶାଲ୍ଟେ ଉଡ଼ମି ଉଡ଼ମି ବୋଲୁଥିଲି କେତେବେଳେ ଉଡ଼ି ନା ପାରିଲି, ତାପରେ ଏଇଟା ଦେଖୁନ୍ ଚାହା ପିଇଦେଲି ଆଉ ଚୁଲ ବାଛୁଛେ ମୁଇଁ। ଇ ଦେଖି ଦେଖି ଯିମା କେ, ମୁଇଁ ଦେଖି ଯିମି ଯିମି ଯାଚକେ ଆଗେ କେତେ ବଜେ କେ ଇହାଦେ ବୋଲେ ଦେଖି ଯିମି ଯି, ମୁଁ ତ ଚିହ୍ନୁ କି ନା ଚିହ୍ନୁ ନା ଦେଖ ଶୁଣି ଯେ କେ ଇବା କିଏ କିଏ ଯିବେ କେ ଯେ ଆସି ସାଙ୍ଗ କରିମି କେ ଆମେ ତ ତ ଆଜିକା ଯିମା ଗାଁ ଭିତର କିଏ ପାରାୟଣ ଶୁନି ଭଲ ଲାଗ୍ସି, ପାରାୟଣ ମାନେ ଶୁଣିଲେ ବାକି ଆଉ ଭଲ ଲାଗ୍ସି ଯେ ଟିକେ ଭଲ କରି କେ ପୁରା କ୍ଲିଅର ହିସାବରେ ପଦେ ଗାଏତେ ପଦେ ବୁଝାତେ ବୋଲେ ଠିକ ହେତା, ଖାଲି ସେ ବହି କେ ପଢ଼ି ଦେସନ୍ ବୋଲେ ନାଇଁ ସମସ୍ତେ ବୁଝି ନାଇଁ ପାରନ୍, ଯେନ୍ତାକି ମୁଇଁ ଆଗରୁ ଥରେ କହିଥିଲି ବିଲ ଆମର ଇନୁ ଯେନ୍ ହେଇଥିଲା ମହିମା ଯାତ୍ରା ନାଇଁ ବୋଲ ଅଲେଖ ଅଲେଖ ମହିମା ଯାତ୍ରା ହେଇଥିଲା ଯେ କିନି ସେଦିନ ପୁରା ପଦେ କହୁଥିଲା ପୁରା ପଦେ ବୁଝାଉଥିଲା ଯେ କେତେ ଭଲ ଲାଗେ, ରାତି ପୁରା ଆସବାରକେ ମନ ଲାଗୁଥାଏ ଏତେ ଭଲ ଲାଗୁଥିଲା, ଆଉ ମୁଇଁ ଭିଡ଼ିଓରେ ବି କହିଥିଲି ଆପଣମାନଙ୍କୁ। ତ ହେନ୍ତା ପାରାୟଣ ଶୁଣବାର୍ ଲାଗି ଟିକେ ଭଲ ଲାଗ୍ସି, ବାକି ନାଇଁ ସମସ୍ତେ ଡିଟେଲ୍ସ ସବୁ ପୁରା ବୁଝି ନାଇଁ ପାରନ୍, ତ ଜିମା ତଥାପି ବିଲ ଭଲ ଲାଗ୍ସି ସେନୁ ସେ ପାରାୟଣ ଶୁଣବାର ହିସାବେ କିନି ଭଗବାନଙ୍କ ନାଁ ଟିକେ ମୁହଁନୁ ବାହାରିସି, ନା ତ କେନୁ ହେଲେ ଘରେ ବସିକରି ମାପୁ ମାପୁ ବୁଲୁଛୁ, କେତେବେଳେ ମାପୁ ଭଗବାନକେ ଡାକବାରନି ମୁଇଁ ମୋର ହିସାବରେ ହେନ୍ତା ବସୁ, ତମେ ଯେନ୍ ନାମ ଯଜ୍ଞ ଜାଣା ଦେଖିଗଲେ ଭାବୁଛି ସେନ ହିସାବେ, ତ ସେନ ଘେର ରହିଲା ହିସାବେ ଭଗବାନଙ୍କୁ ଟିକେ ଡାକିଦେମା ସବୁବେଳେ, ତ ନା ତ ଘରର ସଂସାର କାମ କବାର ତିନ ମରି ଯାଉଛୁ ଖାଲି କବାର କରି କରି, ତ ଭଗବାନଙ୍କୁ ଟିକେ ଡାକିଲେ ଭଲ ହେ। ତ ଯିମା ଆଜିକା ଦେଖି, ମୋତେ ଗାଁ ଆଖ ପାଖେ ହେଲେ ଭଲ ଲାଗ୍ସି, ତ ମୁଇଁ ଚୁଲ ବାଛିକରି ଆଉ ଜଲ୍ଦି ରାନ୍ଧିଦେସି, କିଏ କିଏ ଯିବେ ବୋଲେ ଇହାଦେ ମୁଇଁ ସାଙ୍ଗ କରି ଯିମି, ନା ତ ଗାଡ଼ିରେ ଯିମି, ଗାଡ଼ିରେ ଯିମି ବାକି ସେନୁ ଟିକେ ସାଙ୍ଗ ହେଲେ ଯାଇକରି ଭଲ ଲାଗ୍ସି। ଆମର ଏ ଟିଗ୍ରାନୁ ସିନେ ଏକଲା ଦେଖି ବୋଲେ କିଛି ନା, ଗାଁ ଭିତରକେ ଟିକେ ଏକଲା ଥିଲେ ଭଲ ଲାଗେ, ସାଙ୍ଗ ଜଣିକି ଦରକାର ହେଲେ ଯାଇ, ତ ଯିମା। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗି ସାରିଲା ପରେ ଚଉଲ ଲଗେଇ ଦେଲି ନ, ଆଉ ଏଇଟା ମୁଇଁ କାଟୁଛେ ସେମିକେ, ଆଉ ସେମି ତରକାରୀ କର୍ମି, ଆଉ ଏଇଟା ପାରାୟଣ ଦେଖି ଯିମୁ, ତ ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି ପାରାୟଣ ଶୁଣିଗଲାଟା। ତ ଏଇଟା ଦେଖୁନ୍ ମୁଇଁ ସବୁ କାଟିଦେଲି, ଏଇଟା ଥିର୍ ଟିକେ ବସେଇ ଦେଉଛେ, ଆଉ ଏଇଟା ଦେଖୁନ୍ ମୁଇଁ କାଟିଛେ ଆଲୁ ବେଗନ୍ ଆଉ ସେମି। ତ ଆମର ଇ ସମ୍ବଲପୁରିଆ ଷ୍ଟାଇଲରେ କେନ୍ତା ରାନ୍ଧସନ୍ ମୁଇଁ ସେଟା ମୁଇଁ ବତେଇ ଦେଉଛେ, ଆଉ ଏତକା ଜିନିଷ ମୁଇଁ କିଛି ନାଇଁ ଦେଇ, ସାଧା ସିମ୍ପୁଲ ରାନ୍ଧିଛେ ଯେନ୍ତା ମୁଇଁ ରାନ୍ଧସି ହେନ୍ତା। ତ ଏଇଟା ଦେଖୁନ୍ ଥିର୍ ଟିକେ ଫୁଟିଗଲା ପରେ ମେଥିନ୍ ଦେଇ ଦେଉଛେ ସବୁକେ, ଆଉ ଏଇଟା ଫେର୍ ସିଝିଗଲାନ ଦେଖୁନ୍, ଆଉ ଏଇଟା ମୁଇଁ ଫେର୍ ଉଲ୍ଚି ଆନ୍ମି, ଆଉ ଆଲୁ ବଢ଼ିଆସେ ସିଝି ଯାଇଛେ, ସେମି ବିଲ ସିଝିଛେ, ବେଗନ୍ ବିଲ ସିଝି ଯାଇଛେ, ଆଉ ଏନ୍ତା ପୁରା ଲଦର ବଦର ହେଇକରି ସିଝିଲେଇ ଭଲ ହେସି। ତ ସେଟାକି ଆନି ପକାଲି, ଏଇଟା କରେଇ ଗୋଟେ ବସେଇ ଦେଇଛେ ଯେନ୍ଥିନ୍ କି ମୁଇଁ ପକୁଡ଼ି ଛାନିଥିଲି ବ୍ରେଡ଼ ଚପ୍, ତାପରେ ତେଲ ଦେଇ ଦେଇଛେ ଫେଟିକି, ଆଉ ସୋରିଷ ଦେଇକରି ଏଇଟା ମୁଇଁ ସୋରିଷ ଫୁଟିଗଲା, ତାପରେ ଏଥିରେ ମୁଇଁ ମସଲାଟା ଦେଇଦେମି ଯେନ୍ଟାକି ମୁଇଁ ବାଟିଛେ, ଜିରା ଆଉ ଧନିଆ ପତର ବହୁଟେ, ଲେସୁନ ମିର୍ଚା ଆଉ ପିଆଜ କରି ବାଟି ଦେଇଥିଲି, ସେଟା ଟିକେ ଭଲ କରି ଭାଜିଦେମି ପୁରା ବଢ଼ିଆସେ କଷି ହେଇଯିବା ଯେନ୍ତା। ତ ଦେଖୁନ୍ ମୋର ହେଇଗଲା ମୋର ମସଲା, ତ ବଢ଼ିଆସେ କଷି ହେଇସାରିଲାନ, ତାପରେ ଏଥିରେ ଦେଇଦେମି ମୁଇଁ ହଲଦି, ଆଉ ତାପରେ ଏଇଟା କଲର୍ ଚେଞ୍ଜ ହେଇଛେ, ବାକି ଆପଣମାନଙ୍କୁ ଭଲ କରି ନାଇଁ ଦିଶିବାର, ହଲଦି ଦେଇଦେଲେ ଟିକେ ଭଲ କରି ପୁରା କଲର୍ ଚେଞ୍ଜ ହେଇଯାଇସି, ଆଉ ଭଲ କରି ଇ ମସଲାକେ କଷିଲେ ପୁରା ଲାଲ ହେଇଯାଇସି ମସଲାଟା। ତାପରେ ଏଦିନ ମୁଇଁ ଦେଇଦେଇଛେ ପାତଲଘଟା ଟିକେ ଜହ ଲାଗ୍ସି, ପାତଲଘଟା ଟିକେ ନେଇଦେଲେ ଭଲ ଲାଗେ, ତ ମୁଇଁ ପାତଲଘଟା ଦେଇଛେ ତିନି ଚାରିଟା ଦେଇଦେଇଛେ, ତ ଏଇଟା ବି ବଢ଼ିଆସେ କଷି ହେଇଗଲା ଦେଖୁନ୍।
तापर टाके फेर मुई थीन दे देमी यहाँ दे टिके कलर पाउडर आ मिर्चा गुंड टिके दे दीछे बाकी मिर्चा गुंड रो कटी गला खेन दे दिली ये तापर एटा भल करी टिके मिसे देली आ तापर एटा मुई सबु तुन साग के दे देली ना तुन साग बोला सेमी बैगन आलू के आ भल करी टिके भाजी दउछे तापर एथिन मुई दे देमी एटा नून जेते लागबार कथा सेते दे देमी आ उटा देखुन आ पूरा सादा सिंपल है मोर रेसीपी मैंने सब साधा थे एक्स्ट्रा जिनिस ना करे मुझ किचू जेनता खेसू हेन्ता मुझे आपण मानक देखासी तो गोटे फेर इथिन पेन दे दूचे आउ मोर रेडी हो जाए यहाँ दे मोर सेमी तरकारी तो आपण मानक केनता लगला मोर सेमी तरकारी जी आपण मैंने मते कमेंट करी करी कहबे आउ नेक्स्ट वीडियो रे देखी जिमा पारायण तो केते मजा करी छुं जे पारायण नु आपण मानक देखामी तो आपण मैंने नेक्स्ट वीडियो स्योर देखबे तो देखामा नेक्स्ट वीडियो रे बाय।